हाय गाइस हमर गुड़ी बनाउची गुड़ी बना मत से गुड़ी देखा आ समिस्ते देखियो ना तो जेहेतु आमर काली गला आमर मकर संक्रांति काली गला एप्रिल 14 तो काली छुट्टी नथिला आज छुट्टी अछि ओके तो देखो आम बर्तन गुड़ी फुड़ी बर्तन कौन करे सकाल उठिकी दशा होता 10 दिन खाई ओके तो ए गुड़ी बनौलु चलो देखे गुड़ी बन गुड़ी उड़ेबू केमी कौन कर देख चार छात पर जाएंगे पड़िया मन भर गुड़ी उड़ा हबो एपर मसला भी बाहर सावधान देखो तो खरा हूँ कौ भाया कुटी फुट उड़ाई पड़े देखिए पवन तो सेमती ना उड़ुचे न उड़े देखा पड़े महेश भाई को फोन रे भल कैमेरा आसुची हम मिस्टर शिवा गारू मिस्टर आकाश गारू मिस्टर विनोद गारू पवन गारू रूम में टेलू खा के पड़ रहा है तो हेला नहीं देखो पैसा ही पैसा देखो लॉकेट फकेट डाल के पूरा घूम रहा हमर छुआ बहुत स्ट्रगल करछन गुडी उड़ेया पई हेले उडू नै आज बार जीवन आज पई एतिकी थाउ काली किना संध्या वालू को हम आपन को फोनी हम लाइव स्ट्रीमिंग रे फोनी आपन को इनवाइट करिवु केमिति गुडी उड़ेलु करिवे केमिति कोन उड़ेलु कोन करलु आपन समस्त देखिबे आपन तो पई लाइक सब्सक्राइब करंतु रहिजु बाय ए पछपट को नै दौड़ता गुड़ी नहीं सर गुड़ी देख की गान मोरे ए ताको सुता दे छट देखो देखो रे गाड़ी पड़ा दो आमा गुड़ी हाथ देरी गुड़ी ए आउले पड़ा तू शिव पळा मझुरी सेडू पळा ओ मजा आ गया बड़ी मजा आ गया मजा उड़ी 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 गुड़ी मोर जा उड़ी जा उड़ी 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 गुड़ी मोर जा उड़ी जा आकाशर रक्षा तू हे जा आकाशर रक्षा तू हे जा उड़ी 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 गुड़ी मोर जा उड़ी जा उड़ी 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 गुड़ी मोर जा उड़ी जा कौन मु जूम करछ ना कौन करछ कौन देखो जूम है देख किलो चलती ना रेड डॉट चलती हां चल चाकू देख झुड़ी गो ना सेपटे गोटे तला पिला लागी आकाशर रजा ये तो किसी है नहीं आउरी जीव आदर आदर खाली यही क्लिप टा टिके पड़ियो आदर आदर ए गुड़ी कोइला छाड़ छाड़ गुड़ी छाड़ डरेगा पुष्पा झुकेगा नहीं साला हमार गुड़ी देखेगा तो डरेगा मालूम पुष्पाराज गुड़ी है पुष्पाराज गांडे सुखे तो मेरे पो
ଏପଟୁ କ'ଣ ଛାଡ଼ିଦେଲ ସିଆଡ଼ୁ ଲା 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 ଖାଲି ହା ହା ଖରା ହଉଛି କୋଉ ଭଳିଆ ପିଲାଙ୍କର ମସ୍ତି କମୁନି ମସ୍ତି ଏ ପୁରା ଫୁଲ୍ ମସ୍ତି ଆଣ୍ଡ ଏନ୍ଜୟ ଆଣ୍ଡ ଲାଗିଯାଇଛି ସୂତାଟି ଏଟା କାଢ଼ିଦେବା ନା ଛିଡ଼ିଯିବା ଛିଡ଼ି ଯାଇ ପା ଏପଟ ଏଇ କାନ୍ଦେ ନା ଚିକେନ ଖାଇବୁ ମଟନ ଖାଇବୁ କଣ ହଉନି କଣ ବି ପବନ ଆସୁ ପବନ ତଳେ ଲାଗୁନ ପବନ ତଳେ ଅଛି ଏଇ ନେଇ ନେଇ ଯିବା ପୁରା ଫିକ୍ସ କରିବା ଜଙ୍ଗଲ ଯାଇକି ସଂକ୍ରାନ୍ତିର ପାର୍ଟି ବାଜି ହଜାର ଟଙ୍କା ଆରେଞ୍ଜ କରି ଦେଇଦେ ସେ ଦବ ପାର୍ଟି ଫାଟି କରିବା ଦବ ତ ଆଉ ଆମ ତଳେ କ'ଣ ସବୁ ହଉଛି ଏ କ୍ୟାରେ ଯଥା ପବ୍ଲିକ କେହି ନାହାନ୍ତି ଯେହେତୁ ଆଜି ଛୁଟି କମ୍ପାନୀଟି ସେଥିପାଇଁ ପିଲା ଏନ୍ଜୟ କରୁଛନ୍ତି କାରଣ ବହୁତ ଦିନ ପରେ ପାଖାପାଖି ଦୀର୍ଘ କେତେ ଲା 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 ଆକ୍ଚୁଆଲି ଏଇଭଳିଆ କ୍ୟାମେରା ଧରିದೆ ନା ଟାଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଦେଖନ୍ତୁ ଗୋଡ଼ି ଉଡ଼ା ଯାଉଛି ଏବେ ବେଶୀ ହାୱା ନାହିଁ ବୋଲି ସେଥିପାଇଁ ଉଡ଼ୁନାହିଁ ଏଠି ଛୁଆମାନେ ବି ଖରାବେଳିଆ ଛୁଆମାନେ ସବୁ ବି ଉଡ଼ଉଛନ୍ତି ତାଙ୍କ ବିନା ଗୁଡ଼ି ମାନେ ବିନା ନାଙ୍ଗଡ଼ ଗୁଡ଼ି ବିନା ନାଙ୍ଗୁଡ଼ର ଗୁଡ଼ି ଓଡ଼ିଶା ଗୁଡ଼ି ଆମର ଓଡ଼ିଶା ଗୁଡ଼ି ଦେଖନ୍ତୁ ଆମର ଟିକେ ଏଇନା ହାୱା ନାହିଁ ବୋଲି ସେଥିପାଇଁ ଉଡ଼ୁନାହିଁ ଦେଖନ୍ତୁ ଆଉ ଆମର ଏଇ ବିନୋଦ ପରିଡ଼ା ଆମର ଗୁଡ଼ିର ମ୍ୟାନେଜର ଆମର ଗୁଡ଼ି ବନେଇଲା ବାଲା ସେଠି ଅଛନ୍ତି ହେଲେ ଏଇନା ହାୱା କମ୍ ଅଛି ବୋଲି ସେଥିପାଇଁ ଉଡ଼ୁନି ଟିକେ ସନ୍ଧ୍ୟା ବେଳେ ଉଡ଼େଇଲେ ଉଡ଼ିବ ଗୁଡ଼ି ବନେଇକି ଆଣିଥିଲେ ଛୁଆମାନେ ସନ୍ତୁଷ୍ଟ ହେଇପାରିଲେନି ସଂକ୍ରାନ୍ତି ଉପଲକ୍ଷେ ଆମର ପାର୍ଟି ହଉଛି କିଛି ପାନୀୟ ଜଳର ବ୍ୟବସ୍ଥା ଆଉ କିଛି ଚାଖଣାର ବ୍ୟବସ୍ଥା ସେଥିପାଇଁ ତ ତୁ ବା ଆମର ମୁଁ ଦେଖ ସେଥିପାଇଁ ଏବେ ନେଇଯା ନିଜର ଫୋନ୍ ନେଇଯାଅ ଆମର ସରିଗଲା ନା ଅଲରେଡ଼ି ଫିଟନେସ୍ ସବୁ ଗୋଡ଼ି ଉଡ଼ାଉଛନ୍ତି କୋଳିଆ ତଳା ଦେଖୁଛି ଗୋଡ଼ି ପଡ଼ିଛି ଗୋଡ଼ି ଛିଡ଼ି କେତେ ବଡ଼ ସୂତା ଅଛି ଏଟା ଦେଖିବା ଉପରକୁ ଯିବା ଟ୍ରାଏ କରିବା ଦେଖୁଛି ନିଦ ହେଲାନି କିନ୍ତୁ ମୋବାଇଲ ଦେଖୁଥିଲି ଚାଲ ଚାଲ ଓଡ଼ିଆ ସୂତା କେତେ ବହୁତ ସୂତା ଆମ ଗୋଡ଼ି ପଡ଼ିଛି ଦେଖନ୍ତୁ ଆମ ଗୋଡ଼ି ପଡ଼ିଛି ସମସ୍ତେ ଶୋଇଛନ୍ତି ମୁଁ ପଳେଇ ଆଇଲି ଖରାବେଳେ ଉଠିକି ପାଖାପାଖି ଟାଇମ୍ କେତେ ହେଇଛି ଏବେ 3:30 ହେଇଛି ଓକେ ଏମିତି କିଛି ଅଛି ବହୁତ ଖରା ହେଉଛି ଦେଖନ୍ତୁ ଆଙ୍କର ସେ ଗୋଡ଼ି ସବୁ ଦେଖନ୍ତୁ ମାନେ ବିନା ନାଙ୍ଗୁଡ଼ ଗୋଡ଼ି ହେଇକି ଆକୁ ଆଜି ଉଡ଼େଇକି ରହିବି ହେଲା ଦେଖିଦେବି ଟିକେ ପଡ଼ି ଯାଉଛି ଆମ ଗୋଡ଼ି ଏଠି ଅଛି ଆମ ଗୋଡ଼ି ଉଡ଼ା ହେଇନି ଫାଷ୍ଟ ଆମ ଗୋଡ଼ି ଟ୍ରାଏ କରିବା ଠିକ୍ ଅଛି ଆମ ଗୋଡ଼ି ଉଡ଼ିଆ
କେତେ ବାଟ ଯାଉଛି ଦେଖ ଏବେ ବଢିଆ ପବନ ହଉଛି ଦେଖନ୍ତୁ ତାଙ୍କ ଗୋଟେ ଦେଖ ଆମ ଗୋଟେ ଛାଡ଼ି ଦେଖ କେତେ ବାଟ ଯିବ ଏ ଭଗବାନ ଏ ଉଡୁ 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 ଦେଖନ୍ତୁ ଦେଖନ୍ତୁ ଏ ସୂତା କେତେ କରୁଛି ପୁରା ରିଲ ସୂତା ନେଇ ଆସିଛି ଦେଖନ୍ତୁ ଆକ୍ଚୁଆଲି ମୁଁ ଟିକେ ଫୋନଟା ଉଲ୍ଟା ଦେଖୁଛି ସରି ଗାଇସ୍ ସରି ବନ୍ଦ କରିଦେଲି ଏଇଟା ଦେଖନ୍ତୁ ଏ ଉଡୁଛି ଏ ଯା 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 ଦେଖନ୍ତୁ କେତେ ବାଟ ତ ନେଇକି ଯିବ ହେଲା ଠିକ ଅଛି ସୂତା ଏଇ ଦେଖନ୍ତୁ ରିଲ ପଡିଛି ଏଠି କେତେ ବାଟ ଗଲା ଦେଖ ଉଡିଛି ମାନେ ହେଭି ଉଡିଲା ଯିବ ଯିବ ତାଙ୍କ ଗୋଡି କାଟା ହବ ହଁ ଆଉ କ'ଣ ଟାଣୁଛି ହେଭି ଟାଣୁଛି ତିନିଟା ବେଳେ ଖରା ହବ ଏଇଟା ନା ବଢ଼ିଆ ହବ ତାଙ୍କ ଦେଖନ୍ତୁ ବିନା ନାଙ୍ଗଡ଼ ଗୋଡ଼ି ଗଲା କୁଆଡ଼େ ଜୁମ୍ କରୁଛି ଟାଣାଙ୍ଗ ଟାଣାଙ୍ଗ ଗଲା କୁଆଡ଼େ ଏ ଦେଖ ତାଙ୍କର ସବୁ କିଣା ଗୁଡ଼ି ବିନା ନାଙ୍ଗଡ଼ ଗୁଡ଼ି ବାଲା ଆମର ଦେଖନ୍ତୁ ପୁରା ନିଜେ ହାତ ତିଆରି ଗୁଡ଼ି ଭଳିଆ ଉଡ଼ୁଛି ଜାଣିଛ ତ ଆଉ ମୁଁ କ'ଣ କହିବି ଆଉ ବୁଝିପାରୁଛ ତ ଲାଗିଛି ଆମର ଏମିତି ଗୁଡ଼ି ଗୁଡ଼ାର ଏଇଟା ଖାଲି ଆଜି ନୁହେଁ ସବୁବେଳେ ଆମ ଗୁଡ଼ି ସବୁବେଳେ ନମ୍ବର 1 ବୁଝିପାରୁଛ ଆମେ ଯେତେବେଳେ ଉଡ଼େଇବୁ ନା ଏମିତି ପୁରା କେତେ ବାଟ ଯାଇଥିଲା ଆଥର ଉଡ଼େଇଥିଲୁ କେତେ ବାଟ ଯାଇଥିଲା ଏଥର ଏଇ ଆଙ୍କ ଗୁଡ଼ି ପଡ଼ି ଦେଖ ପଡ଼ିଛି ଆକୁ ବି ଉଡ଼ିଆ ହେଲା ଠିକ୍ ଅଛି ଆକୁ ଉଡ଼ିଆ ଦେଖିବା ଉଡ଼ିଛି ଏଇ ଉଡ଼ିଆ ପବନ ହେବି ହେଉଛି ଦେଖନ୍ତୁ ଏଇ ରହିଯା ବାସନ୍ତୀ କାଁ ଯା ରहा है तू रुक ଏଇ ଗୁଡ଼ି ଗୁଡ଼ା ସହିତ ସମସ୍ତେ ଏଇ ଦେଖନ୍ତୁ ଏଇ ସେଇଠି ଉଡ଼ିବ ଆଉ ବେଶୀ ଦୂର ଯିବନି ଏ ଲା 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 ଟିଡ଼ିଂ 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 बहुत मजा आ रहा है दोस्तों ଶୋଇଲାଣି ହଁ ହଁ ଛାଡ଼ିଆ ବନିଆ ଚାଲ ଆହୁରି ବନିଆ ମୋର ଗୋଟେ ଅଲରେଡ଼ି ମୁଁ କରିନଥିଲି ନା ଇଏ ଆମ କମ୍ପାନୀ ଏଇ କେଉଁଠୁ ଏମିତି ସବୁ ରାସ୍ତା ଏଇଟା କମ୍ପାନୀ ଏଇ ସବୁ ଏମିତି ସବୁ ଚାରିପଟର ସବୁ ଏଇ ସବୁ ଗୋଟେ କମ୍ପାନୀ ସବୁ ଅଛି ବୁଝିପାରୁଛନ୍ତି ଦେଖୁଛନ୍ତି ତ ଆଉ ଆମ ଗୁଡ଼ି ଦେଖନ୍ତୁ କେତେ ବାଟ ଗଲାଣି ବହୁତ ଦୂର ଗଲାଣି ବହୁତ ଦୂର ଗଲାଣି ଆଉ ଶୋଇ କୋଠିକି ଯାଇନି ଉଡ଼ିଆ ଫାଇନାଲି ମୋ ହାତରେ ହିଁ ଉଡ଼ିଲା ହେଲା ବୁଝିପାରୁଛି ବହୁତ ବଢ଼ିଆ ଉଡ଼ିଲା ୟେସ୍ ସାଙ୍ଗମାନେ କେତେ ବାଟ ଗଲାଣି ବୋଧେ ପଳେଇବ ପଟାଞ୍ଚରି ଯିବ ଜାଣିଛ ଆମ ହାତ ତିଆରି ଗୁଡ଼ି ସେଟା ଖତରନାକ ଉଡ଼ୁଛି ଜାଣିଛ ଜାଣିଥିବ ତ ଓଡ଼ିଶା ଗୁଡ଼ି ଆଉ ମାନେ ଦେଖ ହାଇଦ୍ରାବାଦରେ ଏମିତି ଗୁଡ଼ି ନାହିଁ ଫାଷ୍ଟ ଆମେ ଦେଖ ତାଙ୍କ ଗୁଡ଼ି ସବୁ ଦେଖନ୍ତୁ ଏ ସବୁ ଛୋଟ ଛୋଟ ଗୁଡ଼ି ହେଲା ସେଇ ପାଖାପାଖିରେ ଛାତ ପାଖରେ ହିଁ ମୁଁ ଉଡ଼ୁଛି ଆଉ ଆମ ଗୋଟେ ଦେଖନ୍ତୁ କେତେ ବାଟ ଗଲାଣି କ'ଣ ସେ ସୂର୍ଯ୍ୟ ଗୋଟେ ହିଁ ଟପିଲାଣି ଜାଣିଛ उड़ जा चल बसंती चल पुष्पा झुकेगा नहीं हमारा गुड़ी है देखो आउरी भी सूता पड़ी चला आउरी गोटे रील सूता 3टा रील सूता आने देला एटी पड़ी आउरी सूता किछि सूता आउरी अछि ए साला हेबी उड़ेगा आउरी से पिला हेबटर संग्रह करचंती आउरी सब कटी एज गुड़ी ना यार सब समस्त को एत सहित हैप्पी कोन मकर संक्रांति ओके ଆଉ ଆପଣମାନେ ଏମିତି ଗୁଡ଼ି ଉଡ଼ନ୍ତୁ ଏନ୍ଜୟ କରନ୍ତୁ ଆଜି ଆମର ଛୁଟି ଥିଲା କମ୍ପାନୀ ସେଥିପାଇଁ ଆଜି ଆମେ କ'ଣ କରିବା ଏନ୍ଜୟ କରୁଛୁ ଆଉ ଗୁଡ଼ି ଉଡ଼ୁଛୁ ବଢ଼ିଆ ଲାଗୁଛି ଦେଖ ଆପଣମାନେ ବି ସମସ୍ତେ